ଦୀର୍ଘ ବର୍ଷର ଅପେକ୍ଷାର ଅନ୍ତ ଘଟିଛି ଶହ ଶହ ବର୍ଷ ଧରିକି ଯେଉଁ ବ୍ୟକ୍ତିତ୍ୱମାନେ ଅପେକ୍ଷା କରିଥିଲେ ଆଜିର ଦିନରେ ସେହି ଭଗବାନ ଶ୍ରୀରାମଙ୍କର ଭୂମି ପୂଜନ ପାଇଁ ଆଜି ମଧ୍ୟ ଭୂମି ପୂଜା ମଧ୍ୟ ହୋଇଛି ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଆଉ ପ୍ରତ୍ୟେକଟି ପୁରଠାରୁ ପର୍ଯ୍ୟନ୍ତ ପ୍ରତ୍ୟେକଟି ବ୍ୟକ୍ତି ଚାହିଁ ରହିଥିଲେ ଆଜିର ଦିନକୁ ପ୍ରତ୍ୟେକଟି ଅଞ୍ଚଳରେ ମଧ୍ୟ ଦୀପ ପ୍ରଜ୍ବଳଠୁ ଆରମ୍ଭ କରିକି ସମସ୍ତେ ଭଗବାନଙ୍କୁ ଡାକୁଛନ୍ତି ଆଜି କେଉଁଭଳି ଭାବରେ ଯେହେତୁ ହିନ୍ଦୁ ଧର୍ମର ପ୍ରତୀକ ହେଉଛନ୍ତି ଶ୍ରୀ ଭଗବାନ ରାମଚନ୍ଦ୍ର ତ ସେଇ ମନ୍ଦିର ପରିସର

आज दिन में आम समस्तेमी भाव बिहल एत खुशी आम भाव विहल होना महामारी को आम भूली जाइुँ आमक लगे कि कोरोना महामारी जुगर अंत यही समाप्ति यही गोटे युग आरंभ हे आम बहुत खुशी अच्छु भगवान का भगवान श्रीराम को तांकर जो मंदिर भूमि पूजन आज ଆୟୋଜନ କରାଯାଇଛି ଏଇଟା ଇତିହାସର ଗୋଟେ ଅଭୁଲା ସ୍ତୃତି ହୋଇକି ରହିବ ଆଉ ସେ ଇତିହାସରେ ସବୁବେଳେ ମନେ ପକାଇବା ପାଇଁ ମନେ ରଖିବା ପାଇଁ ଆମେ ଶ୍ରୀରାମଙ୍କର ନାରା ଲଗାଇ ରାମଲିଙ୍ଗେଶ୍ୱର ମନ୍ଦିର ନିକଟରେ ଆମେ ଦୀପ ପ୍ରଜ୍ବଳନ କରି ସବୁ ପୁରା ଭାରତବାସୀର ହିନ୍ଦୁ ରାଷ୍ଟ୍ର ଭାରତବାସୀ ହିନ୍ଦୁ ଧର୍ମର ଜୟ ଜୟକାର ହେଉ ଧର୍ମର ଜୟ ହେଉ ଶ୍ରୀରାମଙ୍କର ନାଁ ପୁରା ବିଶ୍ୱରେ ଶ୍ରୀରାମ ନାଁ mm -hmm. নিশ্চিতভাৱে প্ৰত্যেকট ব্যক্তিত্ব কথা কয় আমি যেমিককে কিন্ন সংঘ তৰফৰীয়া নেওছো পুৰ প্লীঠু আৰম্ভ কৰি প্ৰত্যেকটি অঞ্চলৰে এই ভৰি ভাৱে যেমিপাৰিবা যে আজি সমস্ত মুহেৰে মই গোটেই শব্দ জয় শ্ৰী ৰামৰ ধ্বনি প্ৰকল্পিত হেৰি ক' কয়ে কেমি দেখন্তে মন্দিৰ পৰচৰ কুকু আ কাংকিনা কৰোনা মহমাৰীৰে দীৰ্ঘ সময় ধৰি দীৰ্ঘদিন ধৰিকি মন্দিৰ পিছৰ মাৰি পাৰ নে যিহেতু মন্দিৰ বন্ধ ৰ আজিৰ দিনৰে আছিল

ମନରୁ ଇଏ କେତେ ଡାକୁଛୁ ଆଉ ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ସେଇ ଗୋଟିଏ କଥା ଜୟ ଶ୍ରୀମର ନାରା ରହୁଛି ଭଗବାନଙ୍କର ଭକ୍ତିମୟ ପରିବେଶ ମଧ୍ୟ ସମସ୍ତଙ୍କ ପାଖରେ ମଧ୍ୟ ସୃଷ୍ଟି ହେଉଛି

কিন্তু দেখোন হাতৰে দীপ ৰ ভগৱান কোনো পাখ কূমি পূজা হ'ল নিৰ্মান অযোধ্যা ধৰ্ম ভগৱান শ্ৰীৰাম হিন্দু ধৰ্মৰ প্ৰতীক ৰখ ব্ৰহ্মপুৰ কিনাৰ গ্ৰুপ ৰ এই যি পাঁচশ বৰ্ষ আমি যাওঁ অপেক্ষা কৰিলো আমি বুলি নাই লক্ষেক্ষা কৰি আজি মানে মনোকামনা পূর্ণ হয়েছি রামকর যে জন্মস্থানের আজি যে পূজা অৰ্চনা হ'ল সেইৰা শুণিকি আমি বহুত খুছি হলো আমি আভাালি ৰ পাৰিলো নে আমি নিজে কিনাৰ মানে সব আচিকি মন্দিৰক আচিকি দীপ লগাইকি ৰামক কেমি মন্দিৰ হ'ব আছে খুছি নেকি আমি সমস্তে গৰ্বিত অনুভৱ নিশ্চিতভাৱে আজি প্ৰত্যেকটি হিন্দুমান পাখ কথা কয় যেহেতু ভগৱান মানে ৰ প্ৰত্যেকটি ব্যক্তি সেই খুছিৰ মুহূৰ্ত ৰসৰে সেই ফুল তোডাৰ কথা কৈপাৰ সমস্তে মাজ এইভাৱ ভাৱে ভক্তিময়েশ সৃষ্টি হৈছিল କଣ କହିବେ କେମିତି ଦେଖନ୍ତି ଯେତେବେଳେ ପୂର୍ବରୁ ଯେ ଆମେ ଅପେକ୍ଷା କରି ରହିଥିଲେ ବିଭିନ୍ନ ଆଇନଗତ ସମସ୍ୟା ରହିଥିଲା ବିଭିନ୍ନ ଆଇନଗତ ପ୍ରକ୍ରିୟାକରଣ ମଧ୍ୟ ଚାଲିଥିଲା ଶେଷ ନିଷ୍ପତ୍ତି ମଧ୍ୟ ପହଞ୍ଚିଲା ଯେ ଯେଉଁଭଳି ଭାବରେ ଅଯୋଧ୍ୟାର ସେଇ ଭୂମିକୁ ନେଇକି ତ ଆଜି ମଧ୍ୟ ତାର ଅନ୍ତ ଘଟିଛି ଭୂମି ପୂଜା ମଧ୍ୟ ହୋଇଯାଇଛି ଆଉ ତା ପରବର୍ତ୍ତୀ ସମୟରେ ମନ୍ଦିର ପ୍ରତିଷ୍ଠା ହେବ

ସମସ୍ତେ ମଧ୍ୟ ମନ୍ଦିର ପରିସରକୁ ଆସିଛନ୍ତି ଯେ ଦୀପଟିଏ ଲଗାଇବା ଯେମିତିକି ଫୁଲଟିଏ ଦେବା ଯେ ଆଗକୁ ଯେଭଳି ଭାବରେ ଭଗବାନ ଶ୍ରୀରାମଙ୍କର ମନ୍ଦିର ମଧ୍ୟ ବେଶ ଆଡ଼ମ୍ବର ସହିତ ମଧ୍ୟ ନିର୍ମାଣ କରାଯାଉ ଆଉ ଆଗକୁ ମଧ୍ୟ ନିଜେ ନିଜେ ମଧ୍ୟ କେମିତି ଯାଇକି ଅଯୋଧ୍ୟାକୁ ଶ୍ରୀ ଶ୍ରୀରାମ ଭଗବାନଙ୍କୁ ମଧ୍ୟ ଦର୍ଶନ କରିପାରିବେ ବ୍ରହ୍ମପୁରର କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ଅତୀତମ୍ବର ନାଥ ଅର୍ଘସ୍ତି